हाय फ्रेंड, वेलकम टू सरोजिनीस यूट्यूब चैनल। फ्रेंड्स, आज गोटे नियर एक्सपीरियंस आपण सहित सेयार करी सांग मैंने कौन डिसेंबर सरु सरु जनवरी आसवरी मस रहा छोट बे कौन करूँ सांग मैंने आम जो छोट छोट पिला था ना कौन करूँ सांग मैंने सांग को ग्रीटिंग्स दू बहुत सारा श्लोक लिखी था ना से सब आज मोर मन पड़ी आज अवश्य से बयस ना आंग को ग्रीटिंग्स दबारे से श्लोक लिखे हेल्ले आम पर जो छोट छोट पाने अच्छा से मैंने आज से गुड़ा कर देखिकी बहुत मन पड़ जा पुराणा कथ मुझे पचारे से सब सांग मैंने ग्रीटिंग्स देवे कौन लेखे सहित कथा आज पचारि आज ये बस गोटे पिला पचार ना पचार कौन ग्रीटिंग्स आणिक रखी से कौन कर दब तंग सब पचार तो ना कह सगरिका मल्लिक सगरिका मल्लिक ये धर ये सब कौन रखी ग्रीटिंग्स कौन कर देखते नुआ बर्ष आस मैंने समस्त मन जो पिला मैंने गोटे केज सांग मैं ग्रीटिंग्स दबा रात निद हेनी एवं निद हेनी ग्रीटिंग्स लिखा हम बढ़िया बढ़िया श्लोक तो निजे लिखी ग्रीटिंग्स हो तो मत देखा तो ग्रीटिंग्स गुटा देखा कौन मैं लिखी सब पढ़ा ना देखिया ग्रीटिंग्स सेपट देखा कौन लिखी सांग मान देखा देखु सांग मैंने देखु मामाली आँची सागरिका मल्लिक ता डाक ना हूँ मामाली बहुत फटो रखी कौन लेखी सांग मान दब बोल आग लिखी से रखीदे देखा गोटे गोटे फटो देखा क्या ना लिखीचु देखा कौन श्लोक लिखीचु ये सैज कर रखा से फटोटा से मत दब कि कहूनी धीरे कि कौच कौच ये तुमको देवी देखा हाँ ये कौन लिखीचु तले पकोन को ये फटोटा मुझे सांग को देवी कह ଏଇ ଫଟୋଟା ମୁଁ ମୋ ଅନ୍ନପୂର୍ଣ୍ଣା ସାଙ୍ଗକୁ ଦେମି ହଉ ଏଇଥିରେ ତ ବହୁତ ଗୁଡ଼ା ଶ୍ଳୋକ ଲେଖିଛୁ କହିକି ଗୋଟେ ଦୁଇଟା ଶ୍ଳୋକ କ'ଣ ସବୁ ମନେ ରଖିଛୁ ଶିବଙ୍କ ମଥାରେ ଫୁଲ ଚନ୍ଦନ ନୂତନ ବର୍ଷକୁ ଅଭିନନ୍ଦନ ଆଚ୍ଛା ସେ ନବବର୍ଷର ଅଭିନନ୍ଦନ ଜଣାଇବା ପାଇଁ ଏଇଟା କରିଦେଇଛି ଆଉ କ'ଣ ଶିଖିଛୁ କହୁଛୁ ସାଙ୍ଗମାନଙ୍କୁ ମଜା କଥାଟା କଥା କ'ଣ ଶିଖିଛୁ କହ ଗୋଲାପ ଗଛରେ ନାଲି କଣ୍ଟା ସାଙ୍ଗ ତମ କଥା ମନେ ପଡ଼େ ଘଣ୍ଟାକୁ ଘଣ୍ଟା କେଉଁ ସାଙ୍ଗ କଥା ସେ ଘଣ୍ଟା ଘଣ୍ଟା ମନେ ପକଉଛି ଏଇଟା ଗୋଟେ କ'ଣ ଲେଖିଛି ଖୁସି ମଲିକ ଏଇଟା ତ ଖୁସି ଦିଦିକି ଦେବ ବୋଧେ ସେଇଟା ରଖିଛି ଗୋଟେ ବଢ଼ିଆ ହେଇଛି କୃଷ୍ଣଙ୍କର ଗୋଟେ ଛୋଟ ଫଟୋ ଯେଉଁ ଗୋଲାପ ଫଟୋ ଦେଖା ଟିକେ ଆଉ କ'ଣ ଶିଖିଛୁ ତୁ କହ ଆଜି କେତେଟା ଶ୍ଳୋକ ଶିଖିଛୁ ଏ ଯେଉଁ ମାନେ ଶ୍ଳୋକ ଗୁଡ଼ା ଲେଖୁନୁ ନା ଗ୍ରୀଟିଂସର ସେ କଦଳୀ ଗଛରେ ଲାଗିଲା ମିଶା କ'ଣ ଗୋଟେ କହୁଥିଲି ସେଟା କହ ଆଉ ସାଙ୍ଗ କଇଁତ ଚଟୁଣି କହୁନୁ କଇଁତ ଚଟୁଣି ସାଙ୍ଗ ମୋର ବହୁତ କୁଟୁଣି ବିଲର କଙ୍କଡ଼ା ହିଡ଼ର ମାଛ ପ୍ରଥମେ ଲେଖୁଛି କେମିତି ଅଛ ତା ସାଙ୍ଗକୁ ସେ କେମିତି ଅଛକୁ ଏମିତି ଏକ୍ସପ୍ରେସ୍ କରୁଛି ବିଲର କଙ୍କଡ଼ା ହିଡ଼ର ମାଛ ସାଙ୍ଗ ତୁମେ କେମିତି ଅଛ ଆଉ ଗୋଟେ କ'ଣ କଦଳୀ ଗଛ କ'ଣ ଗୋଟେ କହୁଥିଲ ଝରା କଲମରୁ ଝରୁଛି ଗାଳି ଅକ୍ଷର ଦେଖି ନଦେବ ଗାଳି ଆଉ ଗୋଟିଏ ଧାନରେ ଦୁଇଟି ତ ସେ ମନେ ପଡ଼ୁନାହିଁ ଲେଖିବି କିଛି ଆଗରେ ଗୁଣ୍ଡା ପଛରେ ଗୁଣ୍ଡା ସାଙ୍ଗ ତୁମକୁ ଛାଞ୍ଚୁଣି ମୁଣ୍ଡା ସାଙ୍ଗ ତୁମ ବାଡ଼ିରେ ବହୁତ ଲଙ୍କା ତୁମ ଅକ୍ଷର ବହୁତ ବଙ୍କା ଉଡିଗଲା ଗେଣ୍ଡାଳିଆ ଝାଡ଼ି ଦେଲା ପର ମୋ ସାଙ୍ଗକୁ ମିଳିଗଲା ଇଞ୍ଜିନିୟର ବର ଲେମ୍ବୁ ଗଛରେ ଲେମ୍ବୁ ଝୁଲେ ସାଙ୍ଗ ଭୁଲିବନି ମ୍ୟାରେଜ କଲେ ଲେମ୍ବୁ ଗଛରେ ଲେମ୍ବୁ ଝୁଲେ ସାଙ୍ଗ ଭୁଲିବନି ମ୍ୟାରେଜ କଲେ ମନ ମୋର ବୃନ୍ଦାବନ ମନ ମୋର ରାଧିକା ମୁଁ ତମକୁ ଭଲ ପାଏ ଜୀବନରୁ ଅଧିକା ବହୁତ ସୁନ୍ଦର ଲାଗେ କହୁଛୁ ଆଚ୍ଛା ମାମାଲି ଗୋଟେ କେଉଁଠୁ ଆଣିଲୁ ମତେ କହନା ତୁ ଗ୍ରୀଟିଂସ କେଉଁଠୁ ଆଣିଲୁ ଆମ ଗାଁ ହାଟରୁ ହାଟକୁ ଯାଇଥିଲୁ ହଁ କେତେ ଟଙ୍କା ଦେଇକି ଆଣିଲୁ ଟଙ୍କେର କେତେଟା ଦୁଇ ଟଙ୍କାର କେତେଟା ପାଞ୍ଚ ଟଙ୍କାରେ ପନ୍ଦର ଟଙ୍କାର ତିନିଟା ପାଞ୍ଚ ଟଙ୍କାରେ ପନ୍ଦରଟା ଫୁଟ ଆଣିଲୁ ପଇସା କେଉଁଠୁ ଆଣିଲୁ ପଇସା ମୋ ବୋଉ ଦେଇଥିଲେ ମା
ମୋତେ ଦି ଜଣ ଦେଇଛନ୍ତି ଆଉ ଦେବେ ସେମାନେ। ହଁ ମାମାଲି ତୋର ବେଷ୍ଟ ଫ୍ରେଣ୍ଡ କିଏ, କୋଉ ସାଙ୍ଗକୁ କୋଉ ଫଟୋଟା ଦେବୁ ମୋତେ କହ। ମୋ ବେଷ୍ଟ ଫ୍ରେଣ୍ଡ ଶିବାନୀ ମଲ୍ଲିକ, ତା ଘର କୁଣ୍ଡୁଳି, ଆଉ ମୁଁ ତାକୁ ଗୋଟେ ଫଟୋ ଦେବା ପାଇଁ ରଖିଛି। ସେ ତୋର କିଏ କ୍ଲାସ୍ ଫ୍ରେଣ୍ଡ, କେଉଁଠି ନୂଆ ସାଙ୍ଗ ବନେଇଛୁ ନା କେବେ ଏଥର ହେଇଛି ନା ଆଗରୁ ହେଇଥିଲା? ସେ ମୋର ତୃତୀୟ ଶ୍ରେଣୀ ଫ୍ରେଣ୍ଡ, ତୃତୀୟ ଶ୍ରେଣୀ ଫ୍ରେଣ୍ଡ। ଏଇ ଫିଲ୍ମଟି ମୁଁ ତାକୁ ଦେବି। କ'ଣ ଲେଖିଛି ଦେଖା? ବିଲରେ କଙ୍କଡ଼ା, ହିଡ଼ରେ ମାଛ, ପ୍ରଥମେ ଲେଖୁଛି କେମିତି ଅଛ। ଆଚ୍ଛା, ଆଉ କ'ଣ ଲେଖିଛ? ଗୋଟିଏ ଧାନରେ ଦୁଇଟି ତୁଷ, ମନେ ପଡ଼ୁନାହିଁ ଲେଖିବି କିସ। ଏଠି ଗୋଟେ କ'ଣ ଲେଖିଛୁ? ଶିବଙ୍କ ମଥାରେ ଫୁଲ ଚନ୍ଦନ, ନୂତନ ବର୍ଷକୁ ଅଭିନନ୍ଦନ। ଆଉ ହାପି ନ୍ୟୁ ଇୟର, ହାପି ନ୍ୟୁ ଇୟର ଏଇଟା କିଏ ମସିଟା ଲେଖିବୁ ନା 2022 ସେଟା ଲେଖିବୁ? ହାପି ନ୍ୟୁ ଇୟର, ଆଉ ବାଏ ବାଏ 2021, ୱେଲକମ୍ 2022। ହଉ, ଏଠି କ'ଣ ଲେଖିଛୁ? ତା ନାଁ ଆଉ ତା ଆଡ୍ରେସ୍ ଲେଖିଦେଇଛୁ ଆଉ, କୁଣ୍ଡୁଳି ବାଲେଶ୍ୱର, ଆଉ ସାଗରିକା ମଲ୍ଲିକ ଲେଖିଦେଇଛି ଆଉ। ଆଚ୍ଛା ମାମାଲି ବାବୁ, ଗ୍ରିଟିଂସ ତ ଦେଖିଲେ ତମ ଗ୍ରିଟିଂସ, ଆଉ ଡ୍ରେସ୍ଟା ପିଞ୍ଚ ବଢ଼ିଆ ହେଇଛି, କେଉଁଠୁ ଆଣିଲ, କିଏ ଦେଇଛନ୍ତି? ଆମ ଘରେ ମୋ ମା ଜେଜେମା ଦେଇଛନ୍ତି, ଆମ ଗାଁ ହାଟରୁ। ସବୁ ତମ ଗାଁ ହାଟରୁ ଆଣିଛ, ଏଇଟା କେବେ ଆଣିଲ କି? ଏଇଟା ଅଷ୍ଟମୀରେ। ଅଷ୍ଟମୀରେ ଆଣିଛ, ଡ୍ରେସ୍ଟା ଭଲ ହେଇଛ ବସିଓ। ଏଇଟା କିଏ ବାଛିଛନ୍ତି ନା ନିଜେ ବାଛିକି ଆଣିଛ? ମୋ ବୋଉ ବାଛିଛନ୍ତି। ହଉ, ବଢ଼ିଆ ହେଇଛି, କିନ୍ତୁ ସାଙ୍ଗମାନେ ଦେଖନ୍ତୁ ଡ୍ରେସ୍ଟା ଭଲ ଲାଗୁନି, ହ୍ୱାଇଟ୍ କଲର୍ର, ଗ୍ରୀନ୍ କଲର୍ର, ବଢ଼ିଆ ହେଇଛି ଡ୍ରେସ୍ଟା, ଆଉ ତା ଦେହକୁ ବି ଭଲ ମାନୁଛି, ଭଲ ଦେଖାଯାଉଛି ସାଙ୍ଗମାନେ। ଆଉ ଯଦି ମାମାଲ ଦେଖୁ ଡ୍ରେସ୍ଟା ଭଲ ଲାଗୁଛି, ଆପଣମାନେ ଯଦି ବହୁତ ଭଲ ଲାଗୁଛି ଭିଡ଼ିଓକୁ ସାଙ୍ଗେ ସାଙ୍ଗେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲ୍କୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁ ଲେଟ୍ କରୁଛନ୍ତି, ଏବେ ହିଁ କରନ୍ତୁ। ଆଚ୍ଛା ମାମାଲି ବାବୁ, ତମେ କେଉଁ କ୍ଲାସ୍ରେ ପାଠ ପଢୁଛ? 6th କ୍ଲାସ୍ରେ ପାଠ ପଢୁଛି ମୁଁ। ଆଚ୍ଛା ମାମାଲି, ତମର ବୟସ କେତେ? ମୋର ବୟସ 11 ବର୍ଷ। 11 ବର୍ଷ, ଆଉ କେଉଁ ସ୍କୁଲରେ ପାଠ ପଢିଛ? ଗୋତୁଡ଼ିଆ ରଘୁନାଥ ନୟାଲ ଗୋତୁଡ଼ିଆ ହାଇସ୍କୁଲ। ହାଇସ୍କୁଲରେ ତମେ ଷଷ୍ଠ ଶ୍ରେଣୀ ହେଲେ ହାଇସ୍କୁଲରେ ପଢିଛ ନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢିଛ? ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଚ୍ଛା, ଗୋତୁଡ଼ିଆ ରଘୁନାଥ ହାଇସ୍କୁଲ କହିବନି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କହିବ? ହଁ, ମୁଁ ନୂଆ ବର୍ତ୍ତମାନ ସେଇ ସ୍କୁଲକୁ ଯାଇଛି, ସେଇଥିପାଇଁ ଜାଣିପାରୁନି। ଆଚ୍ଛା, ନୂଆ ତାହେଲେ, ଏଠି ଷଷ୍ଠ ନୂଆ, ଆପଣ ନୂଆ ଯାଇଛନ୍ତି। ହଉ, ଆଉ ତମର କେତେଜଣ ସାଙ୍ଗ ହେଲେଣି ସେଠି? ମୋର ସେଠି 2-3 ଜଣ ସାଙ୍ଗ ହେଲେଣି। 2-3 ଜଣ ନୂଆ ସାଙ୍ଗ ହେଇଗଲେଣି? ହଁ। ହଉ, ତମେ ଦେଖିଲେ ଆଉ ଭଲ ଲାଗିଲା, ନୂଆ ବର୍ଷରେ ସାଙ୍ଗମାନଙ୍କୁ ଗ୍ରିଟିଂସ ଦେବ, ଆଉ ଆମ ସାଙ୍ଗମାନଙ୍କୁ ଟିକେ ହାପି ନ୍ୟୁ ଇୟର କହିଦିଅ। ହାପି ନ୍ୟୁ ଇୟର ସାଙ୍ଗମାନେ, ହାପି ନ୍ୟୁ ଇୟର ସାଙ୍ଗମାନେ, ହାପି ନ୍ୟୁ ଇୟର, ଏଇ ଚ୍ୟାନେଲଟିକୁ ଲାଇକ୍ ସବସ୍କ୍ରାଇବ୍ କରିବେ। ମାମାଲି ବି କହୁଛି ସାଙ୍ଗମାନେ, ନିଶ୍ଚୟ କରନ୍ତୁ ଲାଇକ୍ ଆଉ ସବସ୍କ୍ରାଇବ୍ ଚ୍ୟାନେଲକୁ।